ମୁଁ ଟିକେ ପାଣି ପିଇବି। ମୋବାଇଲ ଦେଖା ହଉଛି, ଘର ଦ୍ଵାରା ଅଳିଆ ମଳିଆ, ମାନେ କିଛି କିଛି ଛୁଆଙ୍କୁ କହିହେବ ନାହିଁ, ନିଜେ କହିହେବ ନାହିଁ। ଯୋଉଠି ମାନେ ସେଠି ସେ ଟୁଲୁ ସନ୍ଧ୍ୟାବେଳୁ, ଖରାବେଳଠୁ, ସକାଳଠୁ ପଡିଲାଣି ବାହାରେ। ଖରା ମୁଁ ଖାଉଥିଲି, ସେଇଠି ପଡିଛି। ହଁ, ଥୁଆ ହେଇଛି। ତୋର ସେଇ କଥା ବା, କହିଲେ ଖରାପ, ନ କହିଲେ ଖରାପ। ଜିନିଷ କାହିଁ ବାହାରେ ପଡିବ? କଣ ଘରେ କାମ ଅଛି? ଗାଁ ଗହଳିରେ ଲୋକ ଗାଈ ଗୁହାଳରୁ ଲୋକ କେତେ କଣ କରୁଛନ୍ତି। ତମର ଖାଲି ଏଠି ଘରେ ଖାଲି ରୋଷେଇ ଦିଟା କରିକି ପିଲାଙ୍କ କଥା ଦାୟିତ୍ୱ ହେଲା। ତୋର ଟହଲ ମାରୁଛି ବସିକି। ହେଲା, ମାରୁଥା ଟହଲ, ମାରୁଥା ଟହଲ। ସେମିତି ରାଉ ହଉଥିବ, ଘର କାମ ରଖି ମନକୁ ହେଇଯାଉଛି ତ। ହଁ, ନା, ମୁଁ ତ ତୁ ତ ଯାହା କରୁଛୁ ଠିକ, ମୁଁ ତ ଯାହା କହୁଛି ଭୁଲ। ଆଉ କହିଦେଲେ ଏମିତି ପଶି ଯାଉଛି ତୋ ଦେହରେ। ଆଉ କହିବିନି ତାହେଲେ କିଛି ଘରେ? ମତେ କହିଥିବୁ, ଆଉ ଘରେ କିଛି କହିବାର ନାହିଁ କି କାହା ପରେ ରାଗିବାର ନାହିଁ, ଗଲା ସଇଲା। କାହିଁ ମୁଁ କହିବି? କାହିଁ ପାଲା ହବ କାହିଁକି? କଣ ହେଲା? କଣ କଣ ହେଲା? ସେ ଟୁଲ ଟା ସକାଳୁ ସେ ବାହାରେ ପଡିଛି। ବାହାରେ ପଡିଛି ନା ପଡିନି? ବାହାରେ ପଡି କଣ ଘରକୁ ଆସିବନି ସେ? ସେ କଥା ବୁଝେଇ କଲେ ହବନି? ବୁଝେଇ କାହାକୁ କେତେଥର କହିବି? ରାଗୁଛ ସବୁବେଳେ। ମାନେ କଣ ମୁଁ ରାଗୁଛି? ମାନେ କଣ, ମାନେ କଣ ମନକୁ ରାଗି ଯାଉଛି? ମାନେ ସ୍କୁଲଟା ଯଦି ବାହାରେ ଥୁଆ ହେଇଛି, ବୁଝେଇ କହିଲେ। ମୁଁ ଏକୁଟିଆ ଏତେ କାମ କରୁଛି, ଘର ସଉଦାଠୁ ଲଗେଇକି, ପତ୍ରଠୁ ଲଗେଇକି, ରୋଜଗାରଠୁ ସବୁ ମୁଁ କରୁଛି ଟି। ଏ ଜିନିଷଟା ଘରେ ଯୋଉ ଜିନିଷଟା ବାହାରେ ପଡୁଛି, କୋଉଠି କଣ ଜିନିଷ ପଡୁଛି କି କଣ ହେଲା କଣ ନାଇଁ, ଏଗୁଡା ରକ୍ଷଣ ବେକ୍ଷଣ ତମର ଦାୟିତ୍ୱ ନୁହଁ ତ? ବୁଝେଇ ବୁଝେଇଦେଲେ ତାପରେ। ହଁ, ହେଲା, ବୁଝିଗଲି ଆଜ୍ଞା। ଆପଣ ଯାଆନ୍ତୁ ଶୋଇବେ, ସମୟ ହେଲାଣି। ଯା, ବହୁତ ଅଧିକା ଗପୁଛୁ, ବହୁତ ମୋ ଜ୍ଞାନ ବି ଦଉଛୁ। ଯା। ନିଜେ ତ ପାରୁନି, ପୁଅକୁ ପଠେଇ ଦଉଛି ଖାଲି। ଆଉ ନିଜେ ତ ଖସିକି ପଳଉଛି, ପୁଅ ପଠେଇ ଦଉଛି। ନାଟ ଚାଲିଛି ମା ପୁଅଙ୍କର।